ନା ଥାର୍ଡ଼ ୱେଭ୍ଟା ତ ଏପର୍ଯ୍ୟନ୍ତ ବି ଆକଳନ ସ୍ତରରେ ଅଛି, ଦେଖିବା ଆସୁଛି ନା ନାହିଁ। କାରଣ ଆପଣ ଜାଣିଛନ୍ତି ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ହୋଇଛି, କେତେକ ଲୋକ କହିଛନ୍ତି ଆସି ନପାରେ, କେତେକ କହୁଛନ୍ତି ଖୁବ୍ ଶୀଘ୍ର ଆସିବ, କେତେକ କହୁଛନ୍ତି ଅକ୍ଟୋବର ନଭେମ୍ବରରେ ଆସିବ, କେତେକ କହୁଛନ୍ତି ଯଦି ବି ଆସିବ ସିଭିଅରିଟି ଏତେ ରହିବନି, ତାର ସ୍ଥିତି ଏମିତି ରହିବ ଯେ ପାଖାପାଖି ଅଧା ଲୋକ ସଂକ୍ରମିତ ହେବେ, ଯେଉଁଟାକି ଦ୍ୱିତୀୟ ଭାବରେ ଦେଖାଯାଇଥିଲା। ତେଣୁ ସବୁଗୁଡ଼ାକ ଆକଳନ ଷ୍ଟେଜ୍ରେ ଅଛି। ସେମିତି ବି ପୃଥିବୀରେ ଅନେକ ମ୍ୟାଥମେଟିକାଲ ମଡ଼େଲ ଅନେକ ପ୍ରେଡିକ୍ସନ୍ କରାହେଇଛି, ସବୁଗୁଡ଼ା ଯେ ସତ ହେଇଛି ସେ କଥା ନୁହଁ। ନାଇଁ ନାଇଁ, ଏଇ ଶୁଣନ୍ତୁ, ଯେକୌଣସି ଏପିଡେମିକ୍ସ ୱେବ୍ ଭଳିଆ ଆସେ, ବିଭିନ୍ନ ୱେବ୍ ଭଳିଆ ଆସେ, ତେଣୁ ସେଇଟା କମିଗଲା ମାନେ ଆମେ ଆଶ୍ୱସ୍ତ ହେବା, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଢିଲା ହେଇଯିବା। କାରଣ ଆମକୁ ବି ଭବିଷ୍ୟତରେ, କାରଣ ଏ ଭାଇରସ୍ଟା କମ୍ୟୁନିଟିରୁ ଯାଇନାହିଁ, କମ୍ୟୁନିଟିରେ ସଂକ୍ରମଣ କମିଯାଇଛି, ତେଣୁ ଗୋଟିଏ ବି ପରେ ବଢ଼ି ବଢ଼ିକି ଆହୁରି ଅନେକ ହେଇପାରେ, ଲକ୍ଷ ହେଇପାରେ। ତେଣୁ ଆମକୁ ସବୁ ସତର୍କତା ଅବଲମ୍ବନ କରିବାକୁ କିଛି ଦିନ ପାଇଁ ପଡ଼ିବ, ଯେମିତିକି ଏଇଟା ସମାଜରୁ ସମଗ୍ର ଭାବରେ ମୂଳୋତ୍ପାଟନ ହେବ ବା ସମୁଦ୍ର ହେଲେ। ଆଜ୍ଞା, ଆର୍ ଭାଲ୍ୟୁଟା କ'ଣ? ଆର୍ ଭାଲ୍ୟୁଟା ମାନେ ସଂକ୍ରମଣ କେତେ ବେଗରେ ହେଉଛି ଦେଖିହେବ, ଗୋଟିଏ ରୋଗୀ ଇଣ୍ଡେକ୍ସ ରୋଗୀ କେତେ ଲୋକଙ୍କୁ ସଂକ୍ରମିତ କରୁଛି ସେଇଟା ଦେଖାଯାଏ। ଆର୍ ଭାଲ୍ୟୁଟା ପ୍ରଥମ ୱେଭ୍ରେ କେତେ ପ୍ରଥମେ ଥିଲା? ପ୍ରଥମେ ହେଲା 2.5, କିନ୍ତୁ ସେତେବେଳେ କେତେ ସଂକ୍ରମଣ ହେଲା? ବର୍ତ୍ତମାନ ତ ଭାରତର ଆର୍ ଭାଲ୍ୟୁ କେତେ ଅଛି? ବର୍ତ୍ତମାନ 0.88 ଅଛି। କେତେକ ନିର୍ଦ୍ଦିଷ୍ଟ ରାଜ୍ୟରେ ମାନେ ସେଇଟା 1ରୁ ଅଧିକା ଅଛି, ସେଗୁଡ଼ା ନର୍ଥ ଇଷ୍ଟ ରାଜ୍ୟରେ, କେରଳରେ, ଆମ ରାଜ୍ୟରେ ଗୋଟିଏ ଜିଲ୍ଲାରେ ସେଇଟା ଯେଉଁଟାକି କୁହାହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆର୍ ଭାଲ୍ୟୁରେ ବଢ଼ିବ, ସଂକ୍ରମଣ ବଢ଼ିବା କଥା, ସେଇ ସୁନ୍ଦରଗଡ଼ ଜିଲ୍ଲାରେ କ'ଣ ହେଇଛି? 17 ତାରିଖରେ କେତେ ଥିଲା, ଆଜି କେତେ ଅଛି? ତେଣୁ ଯେତେବେଳେ ଏଇଟା ଆର୍ ଭାଲ୍ୟୁ ଆପଣ ଆମେ ଯଦି ଗୋଟାକୁ ମାନେ କଥା, ସେଇଟା ମ୍ୟାଥମେଟିକାଲ ସାଇନ୍ସ, ଏଇଟା ବାୟୋଲୋଜିକାଲ ସାଇନ୍ସ। ଆକ୍ଚୁଆଲି ସଂକ୍ରମଣଟା କେତେ ହେବ, କେମିତି ହେବ, କ'ଣ ହେବ, ଏଇଟା ବାୟୋଲୋଜିକାଲ ସାଇନ୍ସ ଉପରେ, ବଡ଼ିର ରେସ୍ପନ୍ସ ଉପରେ ଡିପେଣ୍ଡ କରୁଛି। ସବୁବେଳେ ସେଦିନଟା ଯେ ମ୍ୟାଚ୍ କରିବ ସେମିତି ନାହିଁ, ଯଦି ପ୍ରଥମ ହେଲେ ଆର୍ ଭାଲ୍ୟୁ 2.5 ଥାଇକି କେତିକି ହେଲା, କିନ୍ତୁ ଦ୍ୱିତୀୟ ବେଳେ ତ ମ୍ୟାକ୍ସିମମ୍ ହେଇଥିଲା 1.31, ଯେଉଁଟାକି ଏପ୍ରିଲରେ, କିନ୍ତୁ ପିକ୍ ବେଳେ ସେଇଟା ତ 1ରୁ କମ୍ ଥିଲା, କମୁଛି ମାନେ ଆମେ କ'ଣ କହିବା, କେଉଁଠି ସେଇଟା ବି ଭୁଲ ହେଇପାରେ। କାରଣ ଏଇଟା ତ ଆମେ ଆବସଲ୍ୟୁଟଲି ପ୍ରତିଦିନ ଦେଖୁଛେ, କାରଣ ଅଙ୍କ କଷିଲା ବେଳେ ସବୁରେ ମାନେ କଥା ହେଉଛି 100ରୁ 100 ମାର୍କ ପାଇବା ସେ କଥା ନୁହଁ ନା। ବର୍ତ୍ତମାନ ଆର୍ ଭାଲ୍ୟୁ ଯାହା ବି ଆକଳନ କରିଛନ୍ତି ସେ ମାଡ୍ରାସ ଇନ୍ଷ୍ଟିଚ୍ୟୁଟ୍ରୁ, ସେ ଅନୁସାରେ ସେଇଟା ସମାଜରେ ରିଫ୍ଲେକ୍ଟ ହେଉନାହିଁ, ଯେହେତୁ ପ୍ରୋଗ୍ରେସିଭଲି ଏଇଟା କମି କମି ଯାଉଛି। ମୁଁ କେମିତି ଭାବିବି ସେ ଆକଳନଟା ଠିକ୍? ଆପଣ ଦେଖନ୍ତୁ ଅନେକ ରାଜ୍ୟରେ କ'ଣ ହେଇଛି, ପିକ୍ରୁ କମିକି, ସିଗ୍ନିଫିକାଣ୍ଟଲି କମିକି, ପ୍ରାୟ 80-90% କମିକି ଗୋଟାଏ ତଳେ ଗୋଟାଏ ବେସ୍ ଲେଭୁଲରେ ରହିଛି, ଯେଉଁଟାକି କହୁଛନ୍ତି ଥିକ୍ ଟେଲ୍ ଫେନୋମେନନ୍, ଥିକ୍ ଟେଲ୍ ଫେନୋମେନନ୍, ଆଉ କେତେକ କହୁଛନ୍ତି ଫ୍ୟାଟି ଟେଲ୍ ଫେନୋମେନନ୍, ମାନେ ଏଇଟା ଗୋଟେ ଅଧିକା ସଂଖ୍ୟାରେ ଗୋଟାଏ ଷ୍ଟେବୁଲ୍ ଅବସ୍ଥାରେ ମେଣ୍ଟେନ୍ ହେଇକି ରହିଯାଉଛି, ଯେଉଁଟାକି ଓଡ଼ିଶାରେ ହେଇଛି, କେରଳରେ ହେଇଛି, ମହାରାଷ୍ଟ୍ରରେ ହେଇଛି, କେବଳ ଏଇଟା ଓଡ଼ିଶାରେ ଏ ସ୍ଥିତି ନୁହଁ, ପୃଥିବୀର ଅନେକ ଦେଶରେ ବି ହେଇଛି, କମି ଆସିକି ହଠାତ୍ ଜିରୋ ହେଉନି। କାରଣ ଏଇଠି ଟିକେ ମ୍ୟୁଟେସନ୍ ଯୋଗୁଁ ଆର୍ ଭାଲ୍ୟୁ ଯେତେବେଳେ ଚେଞ୍ଜ ହେଉଛି, ଗୋଟେ ସଷ୍ଟେଣ୍ଡ ଲେଭୁଲରେ ଟ୍ରାନ୍ସମିସନ୍ ହେଉଛି। ଥିକ୍ ଟେଲ୍ ମାନେ ଦେଖନ୍ତୁ, ଗୋଟେ କର୍ଭଟାରେ ଉପରକୁ ଯାଉଛି, ତଳକୁ ଆସୁଛି, ତାପରେ କ'ଣ ହେଉଛି, ଯେତେବେଳେ ଏଣ୍ଡ ହେଉଛି, ଭ୍ୟାଲିକି ଆସୁଛି, ସେତିକି ବେଳକୁ ଗୋଟାଏ ସ୍ତରରେ ରହିଯାଉଛି, ଆଉ ଫର୍ଦର କମୁନି। ଓଡ଼ିଶାରେ ଆପଣ ଦେଖନ୍ତୁ, ଆପଣ ବିଗତ କେତେ ସପ୍ତାହ ହେଲା ପ୍ରାୟ ସେଇ 2000 ପାଖାପାଖି ରହୁଛି। ତେଣୁ ମୁଁ କହିବି ଯେ ଏଇଟା ସେଇ ଯେମିତି ମହାରାଷ୍ଟ୍ରରେ ଏଇ ଜିନିଷଟା ଡେସ୍କ୍ରାଇବ୍ ହେଇଛି, କେରଳରେ ଡେସ୍କ୍ରାଇବ୍ ହେଇଛି, ଆପଣମାନେ ନେଟ୍ରୁ ସର୍ଚ୍ଚ କରିପାରିବେ, ସେଇ ଫେନୋମେନନ୍ଟା ଏଠି ବି ହେଉଛି। ଆଜ୍ଞା, ଆପଣ ଯେମିତି ଭାବୁଛନ୍ତି ଯେ ବାୟୋଲୋଜିକାଲ ସାଇନ୍ସଟା ବିହେଭ୍ କରିବ, ମାନେ କଥା ହେଉଛି ଆପଣ ଯେମିତି ପ୍ରେଡିକ୍ଟ କରିବେ ସେମିତି କଥା ନୁହଁ। କାରଣ ଏଇଟା କେମିତି ବିହେଭ୍ କରିବ ଆପଣ ଦେଖନ୍ତୁ, ଏଇଟା ଆମେ କ'ଣ କର ତା ବିରୁଦ୍ଧରେ ମାନେ ବ୍ୟବସ୍ଥା କରୁଛୁ, ବ୍ୟବସ୍ଥା ନେଉଛୁ ସେଇଟା, ଆଉ ଲୋକମାନେ ତାକୁ କେତେ ଦୂର ପାଳନ କରୁଛନ୍ତି? ସରକାର ପ୍ରତିଷେଧକ ହିସାବରେ କ'ଣ ଲୋକଙ୍କୁ ସଚେତନ କରେଇବେ, ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବେ? ସଂକ୍ରମଣ କମିକି ଗୋଟେ ସ୍ଥିରକୁ ଆସିଛି, ଯେଉଁଟାକି ମାନେ ନିଶ୍ଚୟ ଭାବେ ଆମେ ଖୁସି ହେବା ଯେ ଆଠୁ ଆହୁରି କମିବ ବୋଲି ଆମେ ଆଶା କରିବା, ସରଳ ଭାବରେ କହିବାକୁ ଗଲେ। ନାଇଁ ନାଇଁ, ମୁଁ ଯେଉଁ କେତେଟା ଷ୍ଟେଟ୍, ଫର ଏକ୍ସାମ୍ପଲ୍ କେରଳ ହେଉ ବା ସେପଟେ ତ୍ରିପୁରା ହେଉ, ନାଗାଲାଣ୍ଡ ହେଉ, ଯେଉଁଠିକି ଟିକେ ବଢ଼ୁଛି, ସ୍ଲାଇଟ୍ଲି ବଢ଼ୁଛି, କିନ୍ତୁ ଦ୍ୱିତୀୟ ଲହରେ ଯେଉଁ ରେଟ୍ରେ ବଢ଼ୁଥିଲା, ଯେଉଁ ଗତିରେ ବଢ଼ୁଥିଲା, ସେତିକି ବଢ଼ିନି। ତଥାପି ବି ମୁଁ କହିବି ଯେ ସ୍ଥିତି ନିୟନ୍ତ୍ରଣ ଅଛି, ବର୍ତ୍ତମାନ ବି ଯଦି ଅଧିକା ଫୋକସ୍ ଦେବା ଆମେ ଆହୁରି କମେଇ ଦେଇପାରିବା। ତେଣୁ ଯେଉଁଠି ଅଧିକା ଟିକେ ଏପଟ ସେପଟ 19-20 ଏପଟ ସେପଟ ହେଉଛି, ତାକୁ ଅଧିକା ଫୋକସ୍ ଦେଇକି କମେଇବା ଏଇଟା ଉଚିତ, ଆମେ ବି କରୁଛୁ,
ଏବଂ ଭବିଷ୍ୟତରେ କରିବୁ, ସମସ୍ତଙ୍କୁ ବି ମୁଁ କରିବାକୁ ଆଡ଼ଭାଇସ୍ ଦେବି। ଠିକ୍ ଠିକ୍ ଟେଲ୍ ମାନେ କ'ଣ, ଆଉ ଫର୍ଦର କମିଲାନି, ଏଇଠି ଗୋଟେ 2000 ରହିଗଲା। ଯେମିତିକି ମହାରାଷ୍ଟ୍ରରେ ହଠାତ୍ ବଢ଼ିଲା, ବର୍ତ୍ତମାନ ବି ସେଇ ଗୋଟିଏ ସଂକ୍ରମଣ 8000-7000 ରହିଯାଇଛି। ତେଣୁ ଏଇ ଯେଉଁ ଜିନିଷଟା ଏପିଡେମିକ୍ସରେ ଏଇଟା ହେଉଛି, ଦେଖିବା କ'ଣ ହେଉଛି ଭବିଷ୍ୟତ। ଆଜ୍ଞା, କେଉଁ ଏପିଡେମିକ୍ସ ସବୁବେଳେ ରହେ, ସବୁ ଏପିଡେମିକ୍ସ କି ସମୟ ଅତିକ୍ରାନ୍ତ କରିଗଲେ ଆସ୍ତେ ଆସ୍ତେ କମିଯାଏ, ଇଏ ବି ନିଶ୍ଚିତ ଭାବରେ କମିବ, ଏଥିରେ କିଛି କହିବାର ନାହିଁ। କୌଣସି ପ୍ୟାଣ୍ଡେମିକ୍ ବା ଏପିଡେମିକ୍ ଚିରସ୍ଥାୟୀ ହୋଇକି ରହିନାହିଁ।